ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ବାଜିଲା ବିଗୁଲ। ମୋଟ 70ଟି ବିଧାନସଭା ଆସନ ପାଇଁ ଆସନ୍ତା ଫେବୃଆରୀ 8ରେ ହେବ ମତଦାନ, 11ରେ ହେବ ଫଳାଫଳ ଘୋଷଣା। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର ସୁନୀଲ ଅରୋରା। ଆଜ୍ ପର୍ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଏନ୍ସିଡି ଦିଲ୍ଲୀ ଆକ୍ଟ 1991 ସେକ୍ସନ୍ 3(1) ଦିଲ୍ଲୀ ଲେଜିସ୍ଲେଟିଭ୍ ହାଜ୍ 70 ସିଟ୍ସ ଟୁ ବି ଫିଲ୍ଡ ଇନ୍ ବାଇ ପର୍ସନ୍ସ ଇଲେକ୍ଟେଡ୍ ଡାଇରେକ୍ଟଲି ଫ୍ରମ୍ ଟେରିଟୋରିଆଲ କନ୍ଷ୍ଟିଚୁଏନ୍ସିସ୍। This act is to be read with the Constitution, 69th Amendment Act, 1991. The five-year term of the current or the 6th Legislative Assembly of NCD of Delhi expires on 22nd February 2020. ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଶେଷ ତାରିଖ ହେଉଛି ଜାନୁଆରୀ 21। ଦିଲ୍ଲୀରେ ଭୋଟର ସଂଖ୍ୟା ମୋଟ 1,46,00,000 ରହିଛି, ତେଣୁ ମୋଟ 2,699 ସ୍ଥାନରେ ଭୋଟିଂ ପ୍ରକ୍ରିୟା ହେବ। ଏହାସହ ଭୋଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ ପରିଚାଳନା କରିବା ଲାଗି 90,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସାଧାରଣ ନିର୍ବାଚନ ସମୟରେ ବିଜେପି ମୋଟ 7ଟି ଆସନକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଥିଲା, ତେଣୁ ଆସନ୍ତା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଆଶାବାଦୀ ଥିବା ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମୋଟ 70ଟି ଆସନରେ ହେବ ମତଦାନ। ଆସନ୍ତା ଫେବୃଆରୀ ମାସ 8 ତାରିଖରେ ମତଦାନ ଲାଗି ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନ। ତେବେ ଏହି ତ୍ରିକୋଣୀୟ ମୁକାବିଲାରେ କିଏ ପିନ୍ଧିବ ବିଜୟ ମୁକୁଟ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।